ମହାରଣାର ମା ଯେଉଁ ଅଭିଯୋଗ ଦେଇଛନ୍ତି ସେ ଅଭିଯୋଗକୁ ଆମେ ସିରିୟସଲି ନେଉଛୁ ଆଉ ସେ ଅଭିଯୋଗ ଉପରେ ଆମର ତଦନ୍ତ ଚାଲିଛି। ଆମର ଯେଉଁ ଇନଭେଷ୍ଟିଗେଟିଂ ଟିମ୍ ଅଛନ୍ତି ସେମାନେ ଯେହେତୁ ଦେଖିଲେ କି ତାଙ୍କର ଯେତେ ବି ଲୋକ ଏ ଘଟଣାରେ ରିଲେଟେଡ଼ ଅଛନ୍ତି ସେମାନଙ୍କ ଭିତରେ ଆଗରୁ ଡିଜିଟାଲ ମାଧ୍ୟମରୁ କମ୍ୟୁନିକେସନ୍ ଅର୍ କଣ୍ଟାକ୍ଟ ରହିଛି, ସେଥିପାଇଁ ଆମର ଟେକ୍ନିକାଲ ଟିମ୍କୁ ଆମେ ଏଙ୍ଗେଜ୍ କରିଛୁ, ଯାହା ଭିତରେ କି ସାଇବର ପୋଲିସ ଷ୍ଟେସନର IAC ନିଜେ ଅଛନ୍ତି ଇନଭଲ୍ଭ, ଯେକି ଆମେ ଡିଟେଲରେ ଜାଣିପାରିବୁ କି ଘଟଣା ପଛରେ କ'ଣ କାରଣ ଥିଲା। ଆମର ଇନଭେଷ୍ଟିଗେସନ୍ରେ ଆମେ ଏ ଘଟଣା ସହିତ ଯେତେ ବି ଲୋକ ସମ୍ପର୍କିତ ଅଛନ୍ତି ୟା ଅକ୍ଷୟ ମହାରଣା ସହିତ ଯେତେ ଲୋକ ସମ୍ପର୍କରେ ଥିଲେ ସମସ୍ତଙ୍କୁ ଆମେ ଆମର ତଦନ୍ତରେ ସାମିଲ କରିଛୁ ଆଉ ସମସ୍ତଙ୍କୁ ଆମେ ପଚାରୁଛୁ, ଯାହା କିଛି ବି ସେମାନେ କହୁଛନ୍ତି ସେ ଉପରେ ବେସ୍ କରିକି ଆମର ଇନଭେଷ୍ଟିଗେସନ୍ ଚାଲିଛି। ଦେଖନ୍ତୁ, ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, ଇନଭେଷ୍ଟିଗେସନ୍ ରିଲେଟେଡ଼୍ ଡିଟେଲ୍ସ ମୁଁ କହିପାରିବିନି, ପରନ୍ତୁ ଆମର ଖାରବେଲ ନଗରର ଟିମ୍ ସିନ୍ସିୟରଲି ସବୁ ଆଙ୍ଗଲରୁ ଇନଭେଷ୍ଟିଗେସନ୍ କରୁଛନ୍ତି। ଯାହା ବି ସେମାନେ ଅଭିଯୋଗ କରିଛନ୍ତି ସେ ଅଭିଯୋଗ ମୁଁ ଯେମିତି କହିଲି ଆମେ ତାକୁ ସିରିୟସଲି ନେଉଛୁ ଆଉ ପ୍ରତ୍ୟେକ ଅଭିଯୋଗ ପଛରେ କ'ଣ କ'ଣ ସତ ଅଛି ସେଇଟା ଜାଣିବାକୁ ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ହେଉଛି ଆଉ ସମସ୍ତଙ୍କୁ ଆମେ ଯେକୌଣସି ବି ସେମାନଙ୍କୁ ଡିଟେଲ୍ସ ୟା ଇନଫର୍ମେସନ୍ ଦେବାର ଅଛି ସେ ସବୁ ଆମର ଇନଭେଷ୍ଟିଗେସନ୍ ଅଫିସର୍ସ ଇନଭେଷ୍ଟିଗେସନ୍ରେ କଲେକ୍ଟ କରୁଛନ୍ତି। ତାପରେ ଯାହା କାରଣ ବାହାରିକି ଆସିବ ୟା ଯାହା ବି ଇନଭେଷ୍ଟିଗେସନ୍ରେ ଜଣାପଡ଼ିବ ଆମେ ସେ ଅନୁସାର ଆଗକୁ ଆକ୍ଟ କରିବୁ। ଯେହେତୁ ୟା ଭିତରେ ଯେମିତି ଦେଖାଯାଉଛି କି ଟେକ୍ନୋଲୋଜି ଡିଜିଟାଲ ମିଡ଼ିୟମ୍ ଅର୍ ସୋସିଆଲ ମିଡ଼ିଆ ଏସବୁର ୟୁଜ୍ ମାନେ ଜଣାପଡ଼ୁଛି ୟା ମାନେ ଖବରରେ ଆସୁଛି ତାର ଭେରେସିଟି ଜାଣିବା ପାଇଁ ଆଉ କ'ଣ କ'ଣ ଏମିତି ଡିଜିଟାଲ ଇନଫର୍ମେସନ୍ ଅଛି ସେସବୁ ଗ୍ୟାଦର କରିବା ପାଇଁ ହିଁ ଆମର ଟେକ୍ନିକାଲ ଟିମ୍କୁ ଆମେ ଏଙ୍ଗେଜ୍ କରିଛୁ।